Bhagavan, tamaku kan udah kesubuh nih Prabu. Jeta nijara thila. Kau kan udah tak bodoh dure ide lori. Aku pua, pua tak bahala pare. Pua ku negi taras taras jie. Kita aku hoiran koriyo Prabu. Mereka hoiran apa sorry nih Prabu. Mausi, eh Mausi, Mausi, kia tambah labu, enyo, itu latihan tambah kita kondu jo, ଏଥିରେ କିଛି ଖାଇବା ଅଛି ଖାଇଦିଅ ଖାଇବା ନାଇଁ ପୁଅ ମୁଁ ତମର ଖାଇବା ନେଇପାରିବିନି ମୁଁ ଆଉ ସମ୍ପର୍କ ବାନ୍ଧି ପାରିବିନି ମୁଁ ଯାହା ଫୁଟେଇଛି ମୁଁ ସେଇଆକୁ ଖାଇଦେବି ମୁଁ ତମଠୁ ଖାଇବା ନେବିନି କିନ୍ତୁ କାହିଁକି ତା ଛଡ଼ା ମୋ ପାଖରେ ବି ତମକୁ ଦେବା ପାଇଁ ପଇସା ନାହିଁ ମୁଁ ନିଜେ ଗଣ୍ଡେ ଫୁଟେଇକି ଖାଇବି ରାତି ତ ଅନେକ ହେଲାଣି ଆଉ ବର୍ଷା ମଧ୍ୟ ଆସିଲାଣି ଆଉ ଏ ସମୟରେ ତୁମେ ରୋଷେଇ କରି କେମିତି ଖାଇବ ଏ ନିଅ ମୋ କଥା ମାନ ଏ ଖାଇବା ଖାଇଦିଅ ନା ପୁଅ ମୁଁ ତମ ଦୁଇ ଜଣଙ୍କୁ ଚିହ୍ନିନି ତମେ କ'ଣ ପାଇଁ ମୋତେ ଏତେ ରାତିରେ ଆସି ଖାଇବା ଦେଉଛ ମୁଁ ତମଠୁ ଦେବିନି ଦେଖ ମାଉସୀ ତମେ ଯଦି ଖାଇବା ନ ଖାଇବ ତାହେଲେ ଆମ ମନ କଷ୍ଟ ହେବ ଖାଇବା ଦେବି ଯେ କିନ୍ତୁ ଗୋଟେ ସର୍ତ୍ତରେ
ସର୍ତ୍ତ? ଆଜି ତମେ ଦୁଇ ଜଣ ଯାକ କୁହ, ତମେ କିଏ ଆଉ କାହିଁକି ମୋତେ ରାତିରେ ଆସିକି ଏଠି ସାହାଯ୍ୟ କରୁଛ? ଜାଣିବାକୁ ଚାହୁଁଛନ୍ତି ମାଉସୀ ଆମେ କିଏ? ମୁଁ ନିଶ୍ଚୟ କହିବି, ହେଲେ ଆପଣ ଆଗେ କୁହନ୍ତୁ, ଆପଣଙ୍କର କ'ଣ କେହି ନାହାନ୍ତି? ଆପଣଙ୍କର କ'ଣ ଘର ଦ୍ୱାର ନାହିଁ? ତମେ ଜାଣିବାକୁ ଚାହୁଁଛ ନା ଆମେ କିଏ? ଆମେ ହେଲୁ ରାତିର ସାଥୀ। ଆଉ ତମେ ଭାରି ଚାଲା ଖାଉ ବୁଢ଼ୀଟାକୁ ଏଇ ଏପିସୋଡ଼ରେ କନ୍ଦାଇ କନ୍ଦାଇ କିଣି ଏପିସୋଡ଼ ଛାଡ଼ିଦବ ନା କ'ଣ? ଅପେକ୍ଷା କରନ୍ତୁ, ଆସୁଛି ଆମର ରାତିର ସାଥୀ, ଦେଖିବାକୁ ଭୁଲିବେନି, ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେନି, ସେୟାର୍ ମଧ୍ୟ କରିବେ ଆଜ୍ଞା।